କେନ୍ଦ୍ର କ୍ୟାବିନେଟ୍ରେ ଆମର କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସମବାୟ ବିଭାଗର ମନ୍ତ୍ରୀ ଅମିତ ଶାହଙ୍କ ବିଭାଗରେ ଚାଷୀଙ୍କ ପାଇଁ ଗୋଟେ ଐତିହାସିକ ନିଷ୍ପତ୍ତି, ଚାଷୀଙ୍କ ଉନ୍ନତି ପାଇଁ ଲଗାତାର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 2014 ଗୋଟେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା, ଦ୍ୱିଗୁଣିତ କରିବା, ଏବଂ ଏଥିପାଇଁ ପର୍ଯ୍ୟାୟକ୍ରମେ ବିଭିନ୍ନ ପଦକ୍ଷେପ ସେ ନେଇ ଚାଲିଛନ୍ତି। ଧାନର ସହାୟକ ମୂଲ୍ୟ 1340 ଟଙ୍କାରୁ 2183 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି, ଏବଂ କିଷାନ ସମ୍ମାନ ଯୋଜନାରେ 2000 ଟଙ୍କା କରି 17 ଇନଷ୍ଟଲମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇସାରିଛନ୍ତି, 6000 ଟଙ୍କାକୁ ଦେଇସାରିଛନ୍ତି। ସାରା ଦେଶରେ 11 କୋଟି ଚାଷୀଙ୍କୁ 2,25,000 କୋଟି ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ କିଷାନ ସମ୍ମାନ ଯୋଜନାରେ ଦେଇଛନ୍ତି, ଏବଂ ଆମେ ନିମ୍ କୋଟେଡ୍ ୟୁରିଆ ଏବଂ ନନ୍ ୟୁରିଆ, ଇଏ ମଧ୍ୟ କୋଟେଡ୍ ୟୁରିଆ ଦୀର୍ଘ, ଏ ଯେଉଁ ୟୁରିଆର ବ୍ଲାକ୍ ମାର୍କେଟିଂ ହେଉଥିଲା 2014 ପୂର୍ବରୁ, ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ପରେ ମୋଦିଜୀ ଏ ଦୃଢ଼ ପଦକ୍ଷେପ ନେଇଥିଲେ, ଏବଂ ଏକ ୟୁରିଆ ଆଜି ସବୁ ଲୋକଙ୍କର ଉପଲବ୍ଧ ଅଛି। ଆଜି 22-23 ଆଉ 23-24, 24-25 ତିନି ବର୍ଷ ପାଇଁ ସାର ସବସିଡ଼ି ଆକାରରେ 3,70,000 କୋଟି ଟଙ୍କା, 3,70,000 କୋଟି ଟଙ୍କାର ସବସିଡ଼ି ପୁଣି ସାର ଉପରେ ଦେଇଛି, ଯାହାଫଳରେ 2,200 ଟଙ୍କାର ସାରଟା, ୟୁରିଆ ସାର 45 କିଲୋ ସାର ଏବେ 242 ଟଙ୍କାରେ ଉପଲବ୍ଧ ହେବ। 2,200 ଟଙ୍କାର ସାର 242 ଟଙ୍କାରେ ଉପଲବ୍ଧ ହେବ। ସେ 3,70,000 କୋଟି ଟଙ୍କା ତିନି ବର୍ଷ ପାଇଁ 22-23, 23-24, 24-25 ଆର୍ଥିକ ବର୍ଷ ପାଇଁ ସାର ଦେଇଛନ୍ତି। ଏ ଗୋଟେ କୃଷି ପ୍ରଧାନ ଦେଶ, କୃଷକର ଉନ୍ନତି ହେଲେ ଦେଶର ଆର୍ଥିକ ବିକାଶ ହେବ, କୃଷି ବିକାଶ ହେଲେ ଆର୍ଥିକ ବିକାଶ ହେବ, ସେଥିପାଇଁ ସିଏ ଆମର ଯେଉଁ ଯେଉଁ ସ୍କିମ୍ ସବୁ ପ୍ରଣୟନ କରିଛନ୍ତି, ସେ ସ୍କିମ୍ ଆଗାମୀ ଦିନରେ ଆଗାମୀ ଗୋଟେ ଆଗରୁ ଆମେ ସବସିଡ଼ି ଦେଉଥିଲେ 14-15 ପର୍ଯ୍ୟନ୍ତ, କଂଗ୍ରେସ ସରକାର ଥିବା ସବସିଡ଼ି ଦେଉଥିଲେ 63,67,67 କୋଟି ଟଙ୍କା ସବସିଡ଼ି ଆମେ ଦେଉଥିଲୁ। ଏବେ ସେ ସବସିଡ଼ି ପରିମାଣ 22-23 ପହଞ୍ଚି 2,54,799 କୋଟି ଟଙ୍କା, 2,54,799 କୋଟି ଏ ସବସିଡ଼ି ପହଞ୍ଚି। 14-15 ପର୍ଯ୍ୟନ୍ତ ସବସିଡ଼ି ଥିଲା 73,67 କୋଟି, ଏବଂ ଆଜିର ସବସିଡ଼ି ପରିମାଣ 2,54,799 କୋଟିରେ ପହଞ୍ଚି। ଏବଂ ଯେଉଁ ଆମେ ଗୋବର୍ଦ୍ଧନ ଯୋଜନାରେ ଆହୁରି 1,451 କୋଟି ଟଙ୍କା ଦେଇଛନ୍ତି, ଯାହା ମୃତ୍ତିକାକୁ ସଲଫର ଅନ୍ୟାନ୍ୟ ଦୂରୀକରଣ ପାଇଁ କାମ କରିବ। 1,451 କୋଟି ଇଏ ହେଉଛି ଗୋବର୍ଦ୍ଧନ ଯୋଜନା, ଗୋବର୍ଦ୍ଧନ ଯୋଜନା। ଏବଂ ଆପଣଙ୍କର ଯେତିକି ସ୍କିମ୍ ବର୍ତ୍ତମାନ କଲେଣି ମୋଦିଜୀ, ସେ ସ୍କିମ୍ ଗୁଡ଼ିକ ମୁଁ ନାଁ ପଢ଼ିକି ଶୁଣୁଛି ଆପଣ। ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ଦାୟିତ୍ୱ ନେବା ପରେ ପିଏମ୍ କିଷାନ ଯୋଜନା ନିଧି ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସଏଲ୍ ହେଲ୍ଥ କାର୍ଡ଼, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଇ ନାମ ନ୍ୟାସନାଲ୍ ଏଗ୍ରିକଲଚରାଲ ମାର୍କେଟ, ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଜଳସେଚନ, ପ୍ରଧାନମନ୍ତ୍ରୀ କୃଷି ଜଳସେଚନ ଯୋଜନା, ଏବଂ ପାରମ୍ପରିକ କୃଷି ବିକାଶ ଯୋଜନା, ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନା, ଏତିକି ଯୋଜନା ପ୍ରଧାନମନ୍ତ୍ରୀ 2014 ଆଜି ପର୍ଯ୍ୟନ୍ତ କରିଛନ୍ତି। ତା ପାଇଁ କ୍ରମାନ୍ୱୟରେ ଏହାର କେମିତି ବିକାଶ ହେବ, FPO ହେବ, ଫାର୍ମରଙ୍କର ସୋସାଇଟି ହେବ, FPO କରିକି ସେ ବର୍ତ୍ତମାନ ଇଏ ବ୍ୟାପକ ଗୋଟେ ରିଭଲ୍ୟୁସନ୍ ତିଆରି କରିଛନ୍ତି, କୋଲ୍ଡ ଷ୍ଟୋରେଜ୍ ତିଆରି କରି ରିଭଲ୍ୟୁସନ୍ କରିଛନ୍ତି, ଗୋଡାଉନରେ କରିବା ରିଭଲ୍ୟୁସନ୍ ତିଆରି କରିଛନ୍ତି, ଏବଂ ଏଥିରେ ଆମର
ଆପଣ ଆମ ସବୁ ଯେଉଁ ଆଜି ଯୋଜନା ତିଆରି ହେଇଛି 80% ଚାଷୀ ଏଥିରେ ଉପକୃତ ହେବେ। 80% ଦେଶର ଯେଉଁ ଚାଷୀ 20% ଲୋକଙ୍କୁ ଛାଡ଼ିଦେଲେ 80% ଚାଷ ଉପରେ ନିର୍ଭର କରନ୍ତି, ସେମାନେ ୟାଦ୍ୱାରା ଲାଭାନ୍ୱିତ ହେବେ ଏବଂ ଇଏ ଏକ ଯୁଗାନ୍ତକାରୀ ଯୋଜନା, ଇଏ ଗୋଟେ ବୈପ୍ଳବିକ ଯୋଜନା ଏବଂ ଚାଷୀ କୃଷି କୃଷକ ଏବଂ କୃଷକର କୃଷି ଭିତ୍ତିକ ଶିଳ୍ପ ଏକୁ ସବୁଠୁ ଗୁରୁତ୍ୱ ଇଏ ସରକାର ଦେଇଆସିଛି ଏବଂ ଭ୍ୟାଲୁ ଏଡ଼ିସନ୍ ଆକାରରେ କୃଷକକୁ ଅଧିକ ସୁବିଧା ମିଳିବ ଏବଂ କୋଅପରେଟିଭ ସମବାୟ ବିଭାଗର ମନ୍ତ୍ରୀ ହେବା ପରେ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ଅମିତ ଶାହ କୃଷି ମାନେ ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ହିସାବରେ କ୍ୟାବିନେଟ୍ରେ ସବୁଠୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେମାନେ ନେଇଛନ୍ତି। ଚାଷୀମାନଙ୍କ ପାଇଁ ଦ୍ୱିଗୁଣିତ ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଇଏ ସବୁ ଯୋଜନା ସହାୟକ ହେବ, ସବସିଡ଼ି ସହାୟକ ହେବ। ସବୁଠୁ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଭଳି ଏକ 370,000 କୋଟି ଟଙ୍କା ସବସିଡ଼ି, ଏବେ ଗୋଟେ ଭାରତବର୍ଷ ଇତିହାସରେ ଚାଷୀଙ୍କ ପାଇଁ ସବସିଡ଼ି, ଏଇଟା ପ୍ରଥମ ଏବଂ ଇଏ ବିନିଯୋଗ ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଚାଷୀମାନଙ୍କ ପାଖରେ ରାଜ୍ୟ ସରକାର ଏ ବିଷୟକୁ, ଏଇ ଯେଉଁ ପଦକ୍ଷେପ ଯେଉଁ ନିଷ୍ପତ୍ତି ଏକୁ ଚାଷୀଙ୍କ ପାଖରେ ରାଜ୍ୟ ସରକାର ପହଞ୍ଚାଇଲେ ଚାଷୀମାନେ ଉପକୃତ ହେବେ। ଆମେ ନିଶ୍ଚିତ ଭାବରେ ବହୁ ଯୋଜନା କେନ୍ଦ୍ର ସରକାର କରୁଛି, କାରଣ ରାଜ୍ୟ ସରକାର ତାକୁ କ୍ରିୟାନ୍ୱୟନ କରିବାରେ କାଳ ବିଳମ୍ବ କରୁଛନ୍ତି, ପାତରାନ୍ତର କରୁଛନ୍ତି। ଠିକ୍ ଭାବରେ ତାକୁ ଜଳସେଚନ ଯୋଜନାରେ 1,000,000 କୋଟି ଆସୁଛି, ଫେରିଯାଉଛି, ତାକୁ ଖର୍ଚ୍ଚ କରିପାରୁନାହାନ୍ତି। ଯେତିକି ଖର୍ଚ୍ଚ ଯେଉଁ ବାବଦରେ ଖର୍ଚ୍ଚ ହେବା କଥା, ଲୋକଙ୍କର ଆର୍ଥିକ ବିକାଶ ହେବା କଥା, ସେଥିରେ ଖର୍ଚ୍ଚ ହେଉନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ କେନ୍ଦ୍ର ସରକାର ଯେଉଁ ଯୋଜନା କ୍ରିୟାନ୍ୱୟନ କରିବା ପାଇଁ ଏତେ ଟଙ୍କା ପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି, ଚାଷୀମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚୁ, ଇଏ ନିଶ୍ଚୟ ଅପେକ୍ଷା ଆମେ ରଖିବୁ। ରାଜ୍ୟ ସରକାରକୁ ନିଶ୍ଚିତ ଭାବରେ ଆମେ କହିବୁ, ତାଙ୍କ କର୍ତ୍ତବ୍ୟକୁ ସିଏ ଠିକ୍ ଭାବରେ ପାଳନ କରନ୍ତୁ, ଚାଷୀଙ୍କ ଆର୍ଥିକ ବିକାଶ ପାଇଁ କୋଟି କୋଟି ପଇସା ଚାଷୀଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ। ବିଶେଷ କରି ସବସିଡ଼ି ଉପରେ କ୍ୟାବିନେଟ୍ରେ ସବସିଡ଼ି ଏବଂ ଏ ସବସିଡ଼ି ଏବଂ ବିଭିନ୍ନ ଯୋଜନା ଏକୁ କେମିତି ଷ୍ଟ୍ରେଙ୍ଗଦେନ୍ କରାଯିବ, ଏ ପାଇଁ କ୍ୟାବିନେଟ୍ରେ କ୍ରିୟାନ୍ୱୟନ ହେବ, ତଳୁ କେମିତି ପର୍କୁଲେଟ୍ ହେବ, ତଳେ କେମିତି ପହଞ୍ଚିବ, ଏଥିପାଇଁ କେନ୍ଦ୍ର ସରକାର କ୍ୟାବିନେଟ୍ରେ ଏକୁ କେବଳ ଅର୍ଥ ଦେଇନାହାନ୍ତି, ଅନୁମୋଦନ କରିନାହାନ୍ତି, ଏକୁ ଦୃଢ଼ୀକରଣ ଏକୁ ଗ୍ରାଉଣ୍ଡେଡ଼୍ ହେବା ପାଇଁ, ଏକୁ ଜମି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଚାଷୀଙ୍କ ପାଖରେ ପହଞ୍ଚିବା ପାଇଁ ସବୁପ୍ରକାର ଆଗ୍ରହ ପ୍ରକାଶ କ୍ୟାବିନେଟ୍ରେ କରିଛନ୍ତି।